ବ୍ଲାକମେଲର ଦମ୍ପତି ଅର୍ଚ୍ଚନା ଜଗବନ୍ଧୁ ଗିରଫ ଘଟଣା ବେଆଇନ ଆର୍ଥିକ କାରବାର ଘାଣ୍ଟିପାରେ ଇଡି ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବେଆଇନ ଆର୍ଥିକ କାରବାରରେ ହେବ ଖୋଳତାଡ଼ ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ଇଡି ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେବ ଇଡି ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟକୁ ନେଇ ହେବ ଖୋଳତାଡ଼ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସିଛି ନେତା ମନ୍ତ୍ରୀ ଓ ବଡ଼ ବଡ଼ିଆଙ୍କ ଠାରୁ ଟଙ୍କା କିଏ ଓ କାହିଁକି ଟଙ୍କା ଦେଇଛନ୍ତି ତଦନ୍ତ କରିବ ଇଡି ବ୍ଲାକମେଲର ଦମ୍ପତି ଅର୍ଚ୍ଚନା ଜଗବନ୍ଧୁ ଗିରଫ ଘଟଣା ବେଆଇନ ଆର୍ଥିକ କାରବାର ଘାଣ୍ଟିପାରେ ଇଡି ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବେଆଇନ ଆର୍ଥିକ କାରବାରରେ ହେବ ଖୋଳତାଡ଼ ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ଇଡି ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେବ ଇଡି ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟକୁ ନେଇ ହେବ ଖୋଳତାଡ଼ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସିଛି ନେତା ମନ୍ତ୍ରୀ ଓ ବଡ଼ ବଡ଼ିଆଙ୍କ ଠାରୁ ଟଙ୍କା କିଏ ଓ କାହିଁକି ଟଙ୍କା ଦେଇଛନ୍ତି ତଦନ୍ତ କରିବ ଇଡି ବ୍ଲାକମେଲର ଦମ୍ପତି ଅର୍ଚ୍ଚନା ଜଗବନ୍ଧୁ ଗିରଫ ଘଟଣା ବେଆଇନ ଆର୍ଥିକ କାରବାର ଘାଣ୍ଟିପାରେ ଇଡି ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବେଆଇନ ଆର୍ଥିକ କାରବାରରେ ହେବ ଖୋଳତାଡ଼ ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ଇଡି ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେବ ଇଡି ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟକୁ ନେଇ ହେବ ଖୋଳତାଡ଼ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସିଛି ନେତା ମନ୍ତ୍ରୀ ଓ ବଡ଼ ବଡ଼ିଆଙ୍କ ଠାରୁ ଟଙ୍କା କିଏ ଓ କାହିଁକି ଟଙ୍କା ଦେଇଛନ୍ତି ତଦନ୍ତ କରିବ ଇଡି ବ୍ଲାକମେଲର ଦମ୍ପତି ଅର୍ଚ୍ଚନା ଜଗବନ୍ଧୁ ଗିରଫ ଘଟଣା ବେଆଇନ ଆର୍ଥିକ କାରବାର ଘାଣ୍ଟିପାରେ ଇଡି ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବେଆଇନ ଆର୍ଥିକ କାରବାରରେ ହେବ ଖୋଳତାଡ଼ ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ଇଡି ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେବ ଇଡି ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟକୁ ନେଇ ହେବ ଖୋଳତାଡ଼ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସିଛି ନେତା ମନ୍ତ୍ରୀ ଓ ବଡ଼ ବଡ଼ିଆଙ୍କ ଠାରୁ ଟଙ୍କା କିଏ ଓ କାହିଁକି ଟଙ୍କା ଦେଇଛନ୍ତି ତଦନ୍ତ କରିବ ଇଡି